ନମସ୍କାର ବନ୍ଧୁଗଣ, ଆଜି ମୁଁ ମୋର ମୋଟିଭେସନ୍ ଏବଂ ଯୋଗ ଚ୍ୟାନେଲ୍ ମାଧ୍ୟମରେ ମଧୁମେହ ବା ଡାଇବେଟିକ୍ ରୋଗର 5ଟି ଯୋଗ ଏବଂ କେମିତି କରିବେ, କେତେ ସମୟ ଲେଖାଏଁ ଗୋଟେ ଯୋଗକୁ ଆମେ ଅଭ୍ୟାସ କରିବା ଉଚିତ, ଏହାର ସମସ୍ତ ବିବରଣୀ ମୁଁ ଆପଣମାନଙ୍କୁ ଦେବି। ଯୋଗ ନିୟମିତ କରନ୍ତୁ ଓ ନିରୋଗ ରୁହନ୍ତୁ। ଗୋଟିଏ ଯୋଗକୁ ବା ଆସନକୁ 20ରୁ 30 ସେକେଣ୍ଡ ଯାଏ କରନ୍ତୁ। ସେହି ଯୋଗକୁ 3ରୁ 5 ଥର ଯାଏ ଅଭ୍ୟାସ କରନ୍ତୁ। ଯୋଗ କଲାବେଳେ କେତୋଟି ନିୟମ ଉପରେ ଧ୍ୟାନ ଦିଅନ୍ତୁ। ବିଧିପୂର୍ବକ, ସମୟପୂର୍ବକ, ଏକାଗ୍ରତା ପୂର୍ବକ, ନିରନ୍ତରତା ପୂର୍ବକ ଯୋଗଟିକୁ ଅଭ୍ୟାସ କରନ୍ତୁ। ଆର ମାନେ ହେଲା, ବିଧି ମାନେ କିଛି ନିୟମ ରହିଛି ତାର, କେମିତି ଆମେ ବସିବା, କେତେ ସମୟ ବସିବା, ସେଇଟା ହେଉଛି ତାର ନିୟମ, ବିଧି। ବିଧି ପୂର୍ବକ କରିବା ଉଚିତ। ସମୟ ପୂର୍ବକ, ସମୟ ତ ନିଶ୍ଚୟ ଜାଣିଛନ୍ତି, କେତେ ଟାଇମ୍ ନେଇକି କରୁଛନ୍ତି, 20 କି 30 ସେକେଣ୍ଡ କି କେତେ ଥର କରିବା ଉଚିତ ତାର, ସେଇଟା ହେଲା ସମୟ ପୂର୍ବକ। ଏକାଗ୍ରତା ପୂର୍ବକ, ଯେତେବେଳେ ବି ଯୋଗ କରୁଛନ୍ତି ଆପଣ, ଏକ ଚିତ୍ତ, ଏକ ମନ, ଏକ ଧ୍ୟାନରେ ଯୋଗ କରନ୍ତୁ। ନିରନ୍ତରତା ପୂର୍ବକ, ନିରନ୍ତରତା ପୂର୍ବକ ମାନେ ସେଇଆକୁ କଣ୍ଟିନ୍ୟୁଅସଲି ବାରମ୍ବାର କରନ୍ତୁ, ନିରବଚ୍ଛିନ୍ନ ଭାବରେ। ଆଜି କରିଦେବେ, ପୁଣି ଭୁଲି ଯାଇଥିବେ, 10 ଦିନ ପରେ ପୁଣି ଥରେ ବସିକି କରିବେ, ନାହିଁ। ଆପଣଙ୍କୁ ଅଭ୍ୟାସ କରିବାର ଗୋଟେ ନିରନ୍ତରତା ପୂର୍ବକ, ନିରବରତା ମାନେ ବାରମ୍ବାର ଲଗାତାର ଭାବରେ କରିଚାଲନ୍ତୁ। ଆମେ ଏବେ ଯୋଗ ଅଭ୍ୟାସ ଆରମ୍ଭ କରିବା। ପ୍ରଥମେ ଆମେ ବଜ୍ରାସନରେ ବସିବା। ଏହାକୁ ବସିକି ଆମର ଯେଉଁ ହାତର ମୁଠାକୁ ଏଇଭଳି ଭାବରେ ଆମେ ମୁଠା ନେଇକି ବନେଇବା। ଆକୁ ନାଭିର ଦୁଇ ପାର୍ଶ୍ୱରେ ରଖିବା। ତାପରେ ଆଣ୍ଠୁ ଉପରେ ମୁଣ୍ଡକୁ ଏମିତି ଦେଇକି ସିଧା ଉପରକୁ ଟିକେ ମୁହଁ କରିକି ଶୋଇବା। ଏଇଟା ହେଲା ପ୍ରଥମ, ଡାଇବେଟିସ୍ ରୋଗ ପାଇଁ ପ୍ରଥମ ଯୋଗାସନ। ଦ୍ୱିତୀୟଟି ହେଲା, ଗୋଟିଏ ଆସନ ସରିଲା ପରେ ଆମେ ଯେତେବେଳେ ଆଉ ଗୋଟିଏ ଯୋଗାସନ କରୁଛନ୍ତି, ତ ପୂର୍ବ ଅବସ୍ଥାକୁ ପୁଣି ଆମେ ଆସିବା। ଯେଉଁଭଳି ଭାବରେ ଗୋଡ଼ ନେଇଥିଲେ, ସେମିତି ତାକୁ କାଢ଼ିବା, ପୁଣି ରଖିବା। ପୁଣି ତାକୁ ରଖିଲା ପରେ ପୁଣି ଆଉ ଗୋଟିଏ ଆସନ ଆରମ୍ଭ କରିବା। ପୁଣି ସେଇ ବଜ୍ରାସନରେ ବସିକି ଆମର ଦୁଇ ପାପୁଲିକୁ ପ୍ରଥମେ ବାଁ ହାତକୁ ମୁଁ ଦେଖ ମୋ ନାଭି ଉପରେ ରଖିଲି। ପୁଣି ଦ୍ୱିତୀୟରେ ହାତ ପାପୁଲି ଉପରେ ଆଉ ଗୋଟେ ହାତକୁ ମୁଁ ରଖିଲି। ଏଇଭଳି ରଖିକି ତଳିପଟ ମୁଁ ଆମ ନାଭି ଉପରେ ରଖିକି ସିଧା ଏମିତି ଛାତିକୁ ଲଗେଇଲି ମୋ ଆଣ୍ଠୁରେ। ମୁଣ୍ଡ ଉପରକୁ ଟିକେ ଉଠେଇକି ଏମିତି ସିଧା ଉପରକୁ ଦେଖିଲା ଭଳିଆ ରଖିବେ। ଆଉ ଯେତେବେଳେ ଏଇସବୁ ଯୋଗ କରୁଛନ୍ତି, ଯେମିତି ଆମର ନିତାମ୍ବ ମାନେ ପଛପଟ ନ ଉଠେ, ଗୋଇଠି ସହିତ ଯେମିତି ଲାଗିକି ରହିବ। ତାପରେ 3 ନମ୍ବର ଆମେ ମଣ୍ଡୁକ ଆସନ କରିବା ବା ଶୀର୍ଷକ ଆସନ କରିବା। ଏହା କିପରି ଭାବରେ କରିବା ନା, ଦୁଇ ହାତକୁ ସିଧା ଉପରକୁ ଉଠେଇକି ପୁଣି ସିଧା ତଳକୁ ଆଣିବା। ଏଭଳି ଆଣିକି ଆମର ଛାତିକୁ ଆମର ଆଣ୍ଠୁ ଉପରେ ପୁରା ଲଗେଇକି, ମୁଣ୍ଡ ଏମିତି ସିଧା ତଳେ ଲଗେଇକି ଏମିତି ରଖିବା। ଏଇଟା ହେଲା ଶୀର୍ଷକାସନ ବା ମୁଣ୍ଡକାସନ। ଏଭଳି କରାଯାଇପାରିବ। ତାପରେ ବକ୍ରାସନ କେମିତି କରିବା ନା, ବାମ ଗୋଡ଼କୁ ମୋଡ଼ିକି, ବାମ ଗୋଡ଼କୁ ମୋଡ଼ି ପୁଣି ବାମ ହାତ ଡାହାଣ ଗୋଡ଼କୁ ଏମିତି ଧରିବା। ଡାହାଣ ହାତକୁ ଆମେ ବାମ ହାତରେ ଡାହାଣ ଗୋଡ଼କୁ ଧରିଲେ, ଡାହାଣ ହାତକୁ ପଛପାଖକୁ ନେଇକି ସିଧା ଏମିତି କାନ୍ଧ ବାଟେ, କାନ୍ଧ ସିଧାରେ ଆମର ମୁହଁ ରହିବ, ସିଧା ଦେଖିବା। ଏହିପରି ଭାବରେ ଯୋଗଟିକୁ ଅଭ୍ୟାସ କରନ୍ତୁ। ସେକେଣ୍ଡ ଥର ହେଲା, ତାପରେ ନା 4 ନମ୍ବର ଗଲା। 5 ନମ୍ବର ହେଉଛି ଯୋଗ ଗୋମୁଖ ଆସନ। ବାମ ଗୋଡ଼ ଉପରେ ଡାହାଣ ଗୋଡ଼କୁ ଏଭଳି ଛନ୍ଦିକି, ମାନେ ଜଙ୍ଘ ଉପରେ ଏମିତି ଗୋଡ଼କୁ ଭାଙ୍ଗିକି ରଖନ୍ତୁ, ଯେମିତି ଆଣ୍ଠୁ ଉପରେ ଆଣ୍ଠୁ ସିଧା ଭାବରେ ରହିବ। ଆଉ ଡାହାଣ ହାତ ଉପରକୁ ଉଠାନ୍ତୁ। ଉଠେଇ ପଛପଟକୁ ଆମର ବାମ ହାତଟି ପଛପଟକୁ ଏମିତି ଭାଙ୍ଗିକି ଦୁଇ ଆଙ୍ଗୁଳିକୁ ଛୁଇଁବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଆମେ ପୁରାପୁରି ହାତ ଯେମିତି ଲକ୍ ହେଲା ଭଳିଆ ସେମିତି ଆମେ ଧରିବା ପଛପଟର। ଏହିପରି ଭାବରେ ଯୋଗ ଅଭ୍ୟାସ କରନ୍ତୁ।